ମୁଇଁ ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତରେ ଖୋଲା ହୃଦୟନୁ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲ୍ଗୁଲାନେ ଇଥୁ ନିରୋଲ୍ ଆର୍ ଫଟିଂ ନ୍ୟୁଜ୍ ପାଇବି। ସାରା ଦେଶେ ଭାରତ ସ୍ୱାଧୀନ ହେବାର 75 ବରଷ ପୁର୍ଲା ଉଧେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି। ବରଗଡ଼ ଭିଲ୍ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ଠାନେ NTPC OPTCL ଆରୁ TPWODL ତରଫୁ ପାଳନ କରାଯାଇଛି। କେନ୍ଦ୍ର ଆର୍ ରାଜ୍ୟ ସରକାର ମିଶିକରି ଜୁଲାଇ 25 ତାରିଖନୁ 30 ତାରିଖ ତକ ଓଡ଼ିଶାର ସବୁ ଜିଲ୍ଲାନୁ ଉଜ୍ଜ୍ୱଳ ଭବିଷ୍ୟତ ଉଜ୍ଜ୍ୱଳ ଭାରତ କାର୍ଯ୍ୟକ୍ରମ ହେଉଛି। କୁଣୁଆମାନେ ଲୋକଙ୍କୁ ଲାଇନ୍ ବାବଦେ ଉନ୍ନତି ଆର୍ ଲାଭ ବିଷୟକେ ନେଇକରି ବୁଝେଇଛନ୍। ଇଥୁ ମୁଖିଆ କୁଣୁଆ ଭାବେ ZP ଚେୟାରମ୍ୟାନ୍ ମାନିନୀ ଭୋଇ, ସମ୍ମାନିତ କୁନୁଆ ଭାବେ କଲେକ୍ଟର ମନୀଷା ବାନାର୍ଜୀ, ମ୍ୟୁନିସିପାଲିଟି ଚେୟାରମ୍ୟାନ କଳ୍ପନା ମାଝି, ଏଡିସନାଲ ସବ୍ କଲେକ୍ଟର ନିର୍ଦ୍ଧା ଟପୁ ଯୋଗ ଦେଇଥିଲେ। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC। ଜିଲ୍ଲା ପରିଷଦ ବରଗଡ଼। ସମ୍ମାନିତ ଅତିଥି ଶ୍ରୀମତୀ କଳ୍ପନା ମାଝି, ମାନ୍ୟବର ଅଧ୍ୟକ୍ଷା ପୌର ପରିଷଦ ବରଗଡ଼। ସମ୍ମାନିତ ଅତିଥି ଶ୍ରୀମତୀ ମୋନିଷା ବାନାର୍ଜୀ, ମାନ୍ୟବର ଜିଲ୍ଲାପାଳ ବରଗଡ଼। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ନିର୍ଦ୍ଧା ଟପୁ, ସମ୍ମାନନୀୟ ଅତିରିକ୍ତ ଜିଲ୍ଲାପାଳ ବରଗଡ଼। ଏବଂ ଏ ଜାଗାରେ ପୁନଶ୍ଚ ଉପସ୍ଥିତ ଅଛନ୍ତି ମହାପ୍ରବନ୍ଧକ OPTCL UK ମିଶ୍ର ଏବଂ ମହାପ୍ରବନ୍ଧକ NTPC ବିଦ୍ୟାଭୂଷଣ ମହାପାତ୍ର। ଏହାସହ ଆଜିର ଏହି ସହରରେ ପଞ୍ଚାୟତିରାଜ ବିଭାଗର ସମସ୍ତ କର୍ମକର୍ତ୍ତା, OPTCL ତଥା ଅନ୍ୟାନ୍ୟ ବିଦ୍ୟୁତ ବିଭାଗର ସମସ୍ତ କର୍ମକର୍ତ୍ତା, ମିଡ଼ିଆ ପର୍ସନ ଏବଂ ଶ୍ରୋତାବନ୍ଧୁ ସମସ୍ତଙ୍କୁ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ବର୍ତ୍ତମାନ ମୁଁ ଅତିଥିମାନଙ୍କୁ ନିମନ୍ତ୍ରଣ କରିବି ସ୍ୱାଗତ। Snake bites, animal attacks, insect issues. But now, after 75 years of independence, we can see that our language has changed. Our suffering has changed. Our suffering has changed. We are partial, some electricity. We are talking about 24/7 electricity. We are talking about renewable energy. We are talking about sustainable energy. We are talking about smart meters. ମୋର ନା ବିଜଲି ନା ଇ ସେ ଗାଁ ଗଲିରେ ବହୁତ ଅସୁବିଧା ଥିଲା। ଲାଇନ୍ରେ ଲୋକ ମରିଯାଉଥିଲେ, ଛୁଆମାନେ ପାଠ ନେଇ ପଢ଼ି ପାରୁଥିଲେ। ଏବେ ଆମ ନବୀନ ପଟ୍ଟନାୟକ ସବୁ ସୁବିଧା କଲେ, ତାହାକୁ ବହୁତ ବହୁତ ଧନ୍ୟବାଦ। ମାନେ ଯେନ୍ ପହଞ୍ଚିଲା ସେଟା ବହୁତ ସୁବିଧା ହେଲା, ଆରୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ। ଆମକେ ଯାହା ସାହା ଆମେ କେନ୍ ତାର ଛିଗ ଯେନ୍ ସର୍ଟ ମାରିକ ଯେନ୍ ପଡ଼ି ଯାଉଥିଲୁ, ଯେନ୍ ତାର କଟୁଥିଲା ଆମେ ଛିଗ ଯେନ୍ ସର୍ଟରେ ବେହୋସ ହେଇଯାଉଥିଲୁ, ସେ ଜିନିଷର ଲାଗି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ଯୋଜନା କଲେ, ବହୁତ ବହୁତ ଧନ୍ୟବାଦ। ଏସି ଏହାଦି ଆର୍ କେନ୍ସି ଗାଁ ଅନ୍ଧାରେ ନେଇନ, କେନ୍ ସହର ଅନ୍ଧାରେ ନେଇନ, ଗଲି ଗଲି କୁନା କୁନା ଯୁଗାଯୁଗ ସବୁଆଡ଼େ ଲାଇଟ୍ ଲାଗ୍ଲାନ, ଦିନକେ ବି ରାତ ଆର୍ ରାତକେ ବି ଦିନ କରିଦେଲେ ନ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବହୁତ ଧନ୍ୟବାଦ। ଭାରତ ସରକାରଙ୍କର ପହଲରୁ ଏବଂ କେନ୍ଦ୍ର ସରକାରର ସହଯୋଗରେ ଏଇଟା ଉଜ୍ଜ୍ୱଳ ଭାରତ ଉଜ୍ଜ୍ୱଳ ଭବିଷ୍ୟ ପାୱାର 2047 ପ୍ରୋଗ୍ରାମ ଅଲ୍ ଇଣ୍ଡିଆ ପାଳନ କରାହେଉଛି। ଟୋଟାଲ ଭାରତରେ 773 ଡିଷ୍ଟ୍ରିକ୍ଟରେ ପାଳନ କରାହେଉଛି। ଓଡ଼ିଶାରେ ଆମର 30 ଡିଷ୍ଟ୍ରିକ୍ଟ କଭର ହେଇଛି। ପ୍ରତି ଡିଷ୍ଟ୍ରିକ୍ଟରେ 2-2 ଜାଗାରେ ପ୍ରୋଗ୍ରାମ ହେଉଛି। ଆମକୁ NTPCକୁ 19 ଡିଷ୍ଟ୍ରିକ୍ଟରେ ନୋଡାଲ ଅଫିସର ବନାହେଇଛି, ଆଉ 10 ବନାହେଇଛି PGCIL କୁ, ଆଉ ଜଣେ ଆଉ ଗୋଟେ ଦିଆହେଇଛି ପଶୁକକୁ ଦିଆହେଇଛି। ଆମର କାମ ହେଲା ଆସିକରି ଆମକୁ ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା କରି ଆମର ଯେଉଁ ସହଯୋଗ ସାଥୀ ଆସିଛନ୍ତି OPTCL TPWODL ଏମାନଙ୍କ ସହାୟତାରେ ପ୍ରୋଗ୍ରାମ ଆୟୋଜନ କରାହେଇଛି। ଆଜି ଆପଣମାନେ ସମସ୍ତେ ଆସିଛନ୍ତି, ଦେଖିଲେ ପ୍ରୋଗ୍ରାମ ହେଇଛି। ଆମର ଆଉ ଗୋଟେ ପ୍ରୋଗ୍ରାମ ହେବ ୟା ପରେ ଆସନ୍ତା ଶୁକ୍ରବାର ଦିନ 29 ତାରିଖ ପଦମପୁର କଲେଜରେ, ସେଇ 2 ବେଳେ ହେବ।
तार मूल उद्देश्य है कि भारत सरकार बा राज्य सरकार विभिन्न योजना द्वारा जो इलेक्ट्रिक क्षेत्र में विद्युत क्षेत्र में गाँ गाँव लोक लाभ दे किसी योजना मध्यम किसी विकास कर जनइर अच्छे प्रोग्राम मध्यम आम विभिन्न ओडिया भिजुआल आमको आसी सेंट्रल पीएससी रू भी आसी आर ई सी पीजीसीआईएल आप डीवीसी समस्ते रिन्यूएबल एनर्जी सोलार सोलार पैनल समस्ते देपर आम ओपीटीएस भी ऑडियो भिजुआल आसी टीपीडब्ल्यूएल इलेक्ट्रिकल सेफ्टी से इलेक्ट्रिकल सेफ्टी में कौन प्रिकसन नवा कथा गाँ लोक मैंने सब आम देखू लोक मैंने किसी शिक्षा पाइबे प्लस से जानवे जो आम सरकार आम लगे कौन करा सरकार भारत सरकार के सहयोग में यह प्रयोजना सफल हो जाए आज आप बहुत धन्यवाद कि कौन अचीवमेंट्स कौन प्रोग्रेस आम एत वर्ष भितर कर पारी एवं फ्यूचर में आउ कौन प्रोग्राम अच्छी जो भितर लोक मैंने आहरी बेसी लाभ पाए। जुहार माँ समलई तोर पु पर्जा मन को रखी थी तु समलई माँ माट के विरोध करुवा दलाल टाउटर के मझेरे मझेरे दौथ्वु तु हनलई।